କାମଧନ୍ଦା ଯେତେବେଳେ କିଛି ନଥାଏ ମୁଣ୍ଡରେ ଶୈତାନ କରିପାରେ। ଆଉ ଏଇ କଥାଟା ମୁଁ କାହିଁକି କହୁଛି ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ଆଗରୁ ଏମିତି ବହୁତ ହେୟାର କଲର କରିକିନା ମୋ ଚୁଟି ଗୁଡ଼ାକୁ ସୁଧ ଡ୍ୟାମେଜ କରିଦେଇଛି। ପୁଣି ଦେଖୁନାହାନ୍ତି କୋଉ ମୁହଁରେ ମୁଁ କରୁଛି। କରି ତ ସାରିଲିଣି ଛାଡ଼। ଓ ଏମିତି ମଝିରେ ମଝିରେ ଚୁଟି ଫୁଟି କାଟିବା ପାଇଁ ଆମେ ପର୍ସନାଲ ଜଣକୁ ରଖିଛୁ। ସିଏ ହେଉଛନ୍ତି ମିସ୍ ମାନସୀ ଓଝା। କାଲି ଥିଲା ଗୁରୁବାର। ସେ କଥା କଣ କି ଯୋଉ ଭଦ୍ରଲୋକ ଜଣକ ଆପଣଙ୍କୁ ଏତେ କଥା କହୁଛନ୍ତି ସିଏ ଝୋଟି ବିଷୟରେ କିଛି ଜାଣିନାହାନ୍ତି। ସେଥିଲାଗି ଖାସ୍ ତାଙ୍କ ବୋଉ ଗୋଟେ ବ୍ରହ୍ମାସ୍ତ୍ର ଦେଇଥିଲେ। ସେଇଟା ହେଲା ଏଇ ଛାଞ୍ଚ। ଦେଖୁନାହାନ୍ତି ବାଡେଇ ଦେଇଗଲି ବାକି। ଏ ଭିଡ଼ିଓଟା ହେଉଛି ସକାଳ ଯୋଉଟା କି ମୁଁ କରିନି ବୋଉ କରିଛି। ମୁଁ ଯୋଉ କାଲି ରାତିରେ ଏତେ ଜୋସ୍ରେ ବାଡେଇ ଦେଇଗଲି ସେଟା ବି ମୋ ଦ୍ୱାରା ଠିକ୍ରେ ହେଇପାରିଲାନି। ସେଇଥିଲାଗି ସେ କ୍ଲିପ୍ କିଛି ନେଇନି। କାହିଁ ଏତେ ଆଉ ନିଜର ବେଜିତ କରେଇବି। ଟିକେ ଯାହା ଭାବିବା କଥା ହବ ଆଉ ମତେ ଆସିନି ଆଉ ମୁଁ କଣ କରିବି। କିଛି ଆସୁ କି ନ ଆସୁ ଏଇ ଗୋଟେ ଜିନିଷ ମତେ ବହୁତ ଭଲସେ ଆସିଛି। ଭାବୁଛନ୍ତି କି ମୁଁ ଗଧ ବୋଲି ସେମିତି ଜମା କହିବେନି ବିବାଦ ହେଇଯିବ। ଇଚ୍ଛା ବି ଥିଲା ପଢିଥାନ୍ତି ଖାଲି ଟିକେ କାମର ହେଇଗଲା ବୋଲିକିନା ଆଉ ମଣ୍ଡା ପିଠା ଗୋଲ ଗୋଲ ଖାଇବ ଯିଏ ଆସିଯାଉ। ଆରେ ଭୁଲିଗଲି ଏଇଟା ମଣ୍ଡା ନ କାକରା। ଆଉ ହଁ ଆପଣମାନେ କଣ ଖାଲି ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ କରୁନାହାନ୍ତି। ଗୋଟେ ସବସ୍କ୍ରାଇବ କରିଦେଲେ କଣ ତମର ସବୁ ସରିଯିବ? ସରିବନି ନା ତ ସବସ୍କ୍ରାଇବ କରିଦିଅ। ନ କଲେ ତମ ଚୁଟି ଜାଣିଛନ୍ତି ନା ଏବେ ସମସ୍ତଙ୍କର କେମିତି ହେୟାର ଫଲ୍ ହେଉଛି ସେଇ ହିସାବରେ ଜଲ୍ଦି ଜଲ୍ଦି କରିଦିଅ ନହେଲେ ଆଗକୁ ନଣ୍ଡା ହେଇଯିବ। ଆପଣମାନେ ଯୋଉ 1-2 ମିନିଟର ଭିଡ଼ିଓ ଦେଖୁଛନ୍ତି ତା ପଛରେ ମୁଁ ବହୁତ ପରିଶ୍ରମ କରେ। ତ ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ ତ ମୋତେ ବହୁତ ଖୁସି ଲାଗିବ। ଆଉ ଆଜି ଯାଏଁ ମୁଁ ଯାହା ବି ଭିଡ଼ିଓ ସବୁ ବନେଇଛି ବିନା ଷ୍ଟାଣ୍ଡରେ। ତ ଗୋଟେ ଷ୍ଟାଣ୍ଡ ଅର୍ଡର କରିଦେଇଥିଲି। ଯାହା ହଉ ଫାଷ୍ଟ ଟାଇମ୍ ମୁଁ ଗୋଟେ ପଇସା ଭଲ କାମରେ ଲଗେଇଛି।